ଶବ୍ଦ ବାଜାର ଶବ୍ଦ ଆଉ ଶୁଭୁନି ଢୋଲ ନିଶାନ। ନିରବି ଯାଇଛନ୍ତି ଡମ୍ବାଜା କଳାକାର। କରୋନା ଛଡ଼ାଇ ନେଲା ଜୀବନ ଜୀବିକା, ଏବେ ଦୁର୍ଦ୍ଦିନରେ ବାଧ୍ୟକାର। କାମ ଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ପୁରୀ ସତ୍ୟବାଦୀ ଦୁଗଲ ପଞ୍ଚାୟତ ବଡ଼ହାଟ ଗାଁର ବାଧ୍ୟକାର। ବର୍ଷ ତମାମ ବାଜା ବଜାଇ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି ଏମାନେ। ବାହାଘର ହେଉ ବା ପର୍ବପର୍ବାଣି, ସବୁଥିରେ ଏମାନଙ୍କୁ ଖୋଜା ପଡ଼େ। ହେଲେ କରୋନା ମହାମାରୀ ପାଇଁ ବିଗିଡ଼ି ଯାଇଛି ବ୍ୟବସାୟ, ବନ୍ଦ ହୋଇଯାଇଛି ରୋଜଗାରର ସବୁ ରାସ୍ତା। ବାଜା ବଜାଇ ଗୁଜୁରାଣ ମେଣ୍ଟାଉଥିବା ବାଧ୍ୟକାର ଏବେ ଚିନ୍ତାରେ। ଏ ବାଜା ବଜାଇ ଆମ ପିଲା ଚଳୁଥିଲେ, ବାଜା ବନ୍ଦ ହେଇଗଲା, ଆମ ପିଲା ଚଳିବ କେମିତି? ସରକାର ତୁମେ ଆମକୁ ସାହାଯ୍ୟ ଦିଅ। ମୁଁ ଏଇ ବାଜା କାମରେ ଘର ପରିବାର ପୋଷେ ବା ଅନ୍ୟମାନଙ୍କୁ ପୋଷେ, କିନ୍ତୁ ମୁଁ ଏଇ କରୋନା ରୋଗ ନେଇକି ଆଉ ବର୍ତ୍ତମାନ ଆମେ କିଛି କରିପାରୁନୁ, କି ବେପାର ପତ୍ର ଆମକୁ ବି କିଛି ନାହିଁ, ଆମେ ସମସ୍ତେ ହାତ ବାନ୍ଧିକି ବସୁ। ବିଶ୍ୱାସ ରହିଛି ବାଦ୍ୟ ବିନା ଅଧୁରା ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତଘର ଆଦିରେ ଢୋଲ ନିଶାଣ ମହୁରୀ ଆଦି ବାଦ୍ୟ ପରିବେଷଣ କରିଥାନ୍ତି ଏହି ବାଦ୍ୟକାର। ହେଲେ କରୋନା କଟକଣା ଯୋଗୁଁ ଆଉ ସେ ଆଡମ୍ବର ନାହିଁ, ଫଳରେ ବାଦ୍ୟକାରଙ୍କୁ ପୂର୍ବ ପରି ଖୋଜା ପଡ଼ୁନି। ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏବେ ସରକାରୀ ସହାୟତାକୁ ଚାତକ ଭଳି ଅନାଇ ବସିଛନ୍ତି ବାଦ୍ୟକାର। ଆମର ଗରିବ ପିଲା ବାଜାବାଟି କରିଛନ୍ତି, ଏଇନା ବାଜାବାଟି ବନ୍ଦ ହେଇଗଲା, ପିଲାକୁ ଏଇନା ମୂଳ ପତ୍ର କିଛି ମିଳୁନି, ପିଲା ଆମର କେମିତି ଚଳିବେ? ଏ ବାଜା ପୂଜା ବୁଝି ବାହାଘର ବାଜା ସବୁ ପ୍ରକାର ବଜାବୁଜି କରି ଆମେ ଚଳୁନି ଆଜି ପରେ। ତେଣୁକରି ଏ କରୋନା ରୋଗ ବାହାରିବା ଠାରୁ ସାର ଆଜ୍ଞା ଆମେ ଘରେ ହାତ ବାନ୍ଧି ବସିଲୁ, ତେଣୁ କୌଣସି ରୋଜଗାର କିଛି କରିପାରୁନୁ ଆଜ୍ଞା। ସରକାରଙ୍କୁ ଆଜ୍ଞା କିଛି ନିବେଦନ କରୁଛୁ, କିଛି ଆମ ପାଇଁ ଟିକେ ସାହାଯ୍ୟ କିଛି କରନ୍ତୁ ଆଉ। ମହାମାରୀରେ ବୁଡ଼ି ଯାଇଛି ବେପାର, କେବେ ମିଳିବ ସରକାରୀ ସହାୟତା ସେହି ଅପେକ୍ଷାରେ ବାଧ୍ୟକାର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ପ୍ରସାଦ ସମ୍ପତ୍ତି ରିପୋର୍ଟ।